ରାଜ୍ୟ ଭାରତୀୟ ଜନତା ପାର୍ଟିର ଡାକରାକ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ଆଜି ଆମ ପାଞ୍ଚ ନମ୍ବର ଜୋନ୍ର କଟକ ସଦର ପାଞ୍ଚ ନମ୍ବର ଜୋନ୍ରେ ମଧ୍ୟ ଏ ବିକ୍ଷୋଭ ପ୍ରଦର୍ଶନ କରାହେଉଥିଲା। ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ସରକାର ବିରୋଧରେ ଏ ଯେଉଁ ବିକ୍ଷୋଭ ଥିଲା। ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ସ୍ୱଚ୍ଛ ଭାରତ ମିଶନ ଜରିଆରେ ଯେଉଁ ପାଇଖାନା ଦିଆହେଉଛି ସେଥିରେ ମଧ୍ୟ ଦୁର୍ନୀତି, ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧୁ ପେନ୍ସନ୍ ଯୋଜନାରେ ଦୁର୍ନୀତି। ଦୁର୍ନୀତି ହିଁ ଦୁର୍ନୀତି କହିଲେ ସରିବ ନାହିଁ। ଯେ ଖଜୁରୀ ଗଛର କି ଗୁଣ ଗାଇବୁ, ସେ ତ ମୂଳରୁ ପାହାଚ ପାହାଚ। ଆଜି ଖାଲି ସେତିକି ନୁହେଁ, ଆଜି ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଯେଉଁ ମହିଳା ଭଉଣୀମାନେ ଅଛନ୍ତି ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି। ତତ୍କାଳୀନ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ପରିକଳ୍ପନା କରାଯାଇଥିଲା, ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବନ କରିବା ପାଇଁ ଏ ଗୋଷ୍ଠୀ ଗଠନ କରାଯାଇଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଏ ମହିଳା ଭଉଣୀମାନଙ୍କୁ ଭୋଟକୁ ହାତେଇବା ପାଇଁ ଏ ସରକାର ଯେଉଁ ଯୋଜନା କଲେ, କେନ୍ଦ୍ରୀୟ ପଇସାକୁ ବିଭିନ୍ନ ମାଧ୍ୟମରେ କିଭଳି ଭାବରେ ଉପଯୋଗ କଲେ, ଇସି ମେମ୍ବର କୁହନ୍ତୁ, ଏମ୍ବିକେ କୁହନ୍ତୁ, ସିଆର୍ପି କୁହନ୍ତୁ, ଏସବୁ ଗଠନ କରି ସେମାନଙ୍କୁ ପଇସା ଦେଇ ସେମାନଙ୍କ ଦ୍ୱାରା ମହିଳା ଭଉଣୀମାନଙ୍କୁ ଡକେଇ ଯେଉଁ ଯୋଜନା କରୁଛନ୍ତି କେବଳ ଭୋଟ ପାଇବା ପାଇଁ, ଇଏ ହେଉଛି ଆଜି ସାରା ରାଜ୍ୟରେ ସମସ୍ତେ ଏ କଥା ଜାଣିସାରିଲେଣି, ସବୁ ମା ଭଉଣୀମାନେ ଜାଣିସାରିଲେଣି। କେନ୍ଦ୍ର ଯେତେବେଳେ ଭଉଣୀଟିଏ ଲୋନ୍ ନେଉଛି, ଯେଉଁ କେନ୍ଦ୍ର 7% ଦେଲାବେଳେ ରାଜ୍ୟ 4% ଦେଉଛି, ଯେଉଁ ଭଉଣୀଟି ସେ ଲୋନ୍କୁ ସୁଝି ଦେଉଛି ତାହେଲେ 11% ଜାଗାରେ ସିଏ 7% ଛାଡ଼ ପାଉଛି। ଯେଉଁ 7% ଛାଡ଼ ପାଉଛି ସିଏ ହେଉଛି କେନ୍ଦ୍ରୀୟ ଅନୁଦାନ। ଯଦି ରାଜ୍ୟ ସରକାର ମା ଭଉଣୀମାନଙ୍କୁ ଏତେ ଦେଖିପାରୁଛନ୍ତି, ତାଙ୍କ ପାଇଁ ଏତେ କଥା ଚିନ୍ତା କରିପାରୁଛନ୍ତି, ତାହେଲେ ତାଙ୍କ 4% ଇଣ୍ଟରେଷ୍ଟ ଛାଡ଼ି ଦେଉନାହାନ୍ତି ତ ମୁକ୍ତ ହୋଇଯାଆନ୍ତେ, ଋଣ ସୁଧ ମୁକ୍ତ ହୋଇଯାଆନ୍ତେ ଭଉଣୀମାନେ। କିନ୍ତୁ ବିଡ଼ମ୍ବନାର କଥା, କେବଳ ଭଉଣୀମାନଙ୍କୁ ଭୁତେଇ ଚାଲିଛନ୍ତି। ଆଜି ଯାଏ ନବୀନ ବାବୁ ତ କେବେ ସ୍ୱପ୍ନ ଦେଖିନାହାନ୍ତି, 23 ବର୍ଷ ହେଲା ସେ ବିଜୁ ବାବୁଙ୍କ ସ୍ୱପ୍ନକୁ କାଳେ ସାକାର କରୁଛନ୍ତି। ବିଜୁ ବାବୁ ତ କହୁଥିଲେ ଗାଁକୁ କାମ, ମାଆକୁ ସମ୍ମାନର କଥା। ଆଜି ମନରେଗା ମାଧ୍ୟମରେ ଯେଉଁ କାମ ଆସୁଛି, ଆପଣମାନେ ଗାଁକୁ କାମରେ ଦେଖୁଥିବେ, JCP ସେଠି ମାଟି ଖୋଳୁଛି, ସାଧାରଣ ଗରିବ ଯେଉଁ ଜବ୍ କାର୍ଡ଼ ହିତାଧିକାରୀଟି ସେଇଠି ମାଟି ଖୋଳିବାକୁ ସୁଯୋଗ ପାଉନାହିଁ। ଆଜି ମାଆକୁ ସମ୍ମାନର କଥା କହିବା କଥା ଯଦି ଆପଣ ଦେଖିବେ, ଆମ କଟକ ଜିଲ୍ଲାର ମାହାଙ୍ଗା କଥା ଆପଣ ଦେଖନ୍ତୁ, ଏବେ ଯେଉଁ ନାବାଳିକାକୁ ଦୁଷ୍କର୍ମ କରାହେଇଛି, ପୋଲିସ ଉପରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ କିଭଳି ଭାବରେ ଚାପ ସୃଷ୍ଟି କରିଛନ୍ତି, ଆଉ ଖୋଦ BJD ଦଳର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏଥିରେ ସମ୍ପୃକ୍ତ ନିଜେ ଅଛନ୍ତି। ତେଣୁ ଆପଣମାନେ ଯଦି ଦେଖିବେ ଏ ଯେଉଁ ଘଟଣା ରାଜ୍ୟରେ ଚାଲିଛି, ଯଦି ମୁଁ ଏମିତି କହିବି ଚାଲିଥିବ, ଖଣି ଖାଇଲେ, ପାଣି ଖାଇଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ିଲେନି ଆଜ୍ଞା, ତାଙ୍କ ହୁଣ୍ଡିର ଚାବି ବି ତାକୁ କୁଆଡ଼େ ହଜେଇ ଦେଲେ ସେ କଥା ବି ଆଜି ଯାଏ ଜଣାପଡ଼ିଲାନି। ତେଣୁ ବହୁତ ଅସମାହିତ ପ୍ରଶ୍ନ ଆଜି ସାରା ଓଡ଼ିଶାବାସୀଙ୍କ ମନରେ ଅଛି, ଯେଉଁ ଦୁର୍ନୀତି କରିକି ଏ ରାଜ୍ୟ ସରକାର ଡିଣ୍ଡିମ ପିଟୁଛି, 1 ନମ୍ବର ସରକାର ବୋଲି ଆଜି ସାରା ଓଡ଼ିଶାବାସୀ ଏ କଥା ଜାଣିସାରିଲେଣି। ଆଗାମୀ ଦିନରେ ସେମାନେ ଜବାବ ନିଶ୍ଚୟ ଦେବେ। ଦେଖନ୍ତୁ, ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଯେଉଁ ଡାକରା ଦେଇଛନ୍ତି ଇଏ ଭ୍ରଷ୍ଟ ଦୁର୍ନୀତିଖୋର ସରକାର ବିରୁଦ୍ଧରେ ପଞ୍ଚାୟତରୁ ଆନ୍ଦୋଳନ ଆରମ୍ଭ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆମେ ଆଜି କଟକ ସଦର କନ୍ଦରପୁର ମଣ୍ଡଳ ତରଫରୁ ବିରୁଦ୍ଧରେ ଆଜି ଆମେ କନ୍ଦରପୁର ମଣ୍ଡଳ ତରଫରୁ କନ୍ଦରପୁର, ଫକୀରପଡ଼ା, ନିମେଶାପୁର ଏବଂ ଗତିରାପାଳନାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏବଂ ଜନସାଧାରଣଙ୍କୁ ନେଇକି ଏଠି ପଞ୍ଚାୟତ ଅଫିସ୍ ଘେରାଉ କଲୁ। ବିଶେଷ କରି କେନ୍ଦ୍ର ଯେଉଁ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦେଉଛି, ତାର ଏକ ସିଂହଭାଗ ଆମର ବିଧାୟକଙ୍କ ପାଖକୁ ଯାଉଛି ଆଗ, ତାପରେ ଯାଇକି ଏଠି କାମ ହେଉଛି, ନହେଲେ କାମ ହୋଇପାରୁନାହିଁ। କୋଟି କୋଟି ଟଙ୍କା ପଡ଼ି ରହୁଛି, ଯେଉଁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି PC ବିଧାୟକ ପାଖରେ ଦେଉନାହାନ୍ତି, ସେ କାମ ସେଠି ହୋଇପାରୁନାହିଁ, ପଡ଼ି ରହିଛି। ତା ବିରୁଦ୍ଧରେ ଆମେ ପଞ୍ଚାୟତରେ ଆନ୍ଦୋଳନ କରୁଛୁ। ଯଦି ଏ ତୁରନ୍ତ ଏ କାମ PC କାରବାର ବନ୍ଦ ନ ହୁଏ, ତାହେଲେ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ର ହେବ ଏବଂ ଗାଁକୁ ଯିବ।
ଏ ଆନ୍ଦୋଳନ।